ନମସ୍କାର। ଆଜି ଆମେ ଗୋଟେ ବହୁତ ପୁରୁଣା ବୌଦ୍ଧ ଗ୍ରନ୍ଥ ପେତୋବଥରୁ ଏକ କାହାଣୀ ବିଷୟରେ ଜାଣିବା। ଏମିତି ଏକ କାହାଣୀ ଯାହା ଆମକୁ ଶିଖେଇବ କେମିତି ଗଭୀର ଦୁଃଖକୁ ସାମ୍ନା କରାଯାଏ, ଆଉ ତା ପୁଣି ଦୁଇଟା ଏକଦମ ଅଲଗା ଉପାୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ ପ୍ରିୟଜନଙ୍କୁ ହରେଇବାର କଷ୍ଟ ଏମିତି ଏକ ଅନୁଭୂତି ଯାହା ଆମ ସମସ୍ତଙ୍କୁ ଜୀବନରେ କେବେ ନା କେବେ ସାମ୍ନା କରିବାକୁ ପଡ଼ିଥାଏ। ଆମର ଏ କାହାଣୀ ବି ଠିକ୍ ସେଇଠୁ ଆରମ୍ଭ ହେଉଛି। ଶ୍ରାବସ୍ତି ସହରର ଜଣେ ଲୋକ, ଯେ ନିକଟରେ ନିଜ ବାପାଙ୍କୁ ହରେଇଛନ୍ତି ଆଉ ଦୁଃଖରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଦୁଃଖରୁ ବାହାରିବାର ରାସ୍ତା କ'ଣ ସବୁବେଳେ ସାନ୍ତ୍ୱନା ଦେଇ ତିଆରି ହୋଇଥାଏ? ହୁଏତ ନୁହେଁ। ଆଜିର ଏହି କାହାଣୀ ଆମକୁ ଏକ ଭିନ୍ନ କଥା କହିବାକୁ ଯାଉଛି। ଏହା ଆମର ସେଇ ସାଧାରଣ ଧାରଣାକୁ ପ୍ରଶ୍ନ କରୁଛି ଯେ କେବଳ ସହାନୁଭୂତିରେ ହିଁ ଦୁଃଖ କମ୍ ହୁଏ। କ'ଣ ହେଉଥିଲା ଜାଣନ୍ତି? ସେ ଲୋକ ଜଣକ ଦୁଃଖରେ ଏମିତି ବୁଡ଼ି ଯାଇଥିଲେ ଯେ ନିଜର ହୋସ୍ ହରାଇ ବସିଥିଲେ। ପାଗଳଙ୍କ ଭଳି ରାସ୍ତାରେ ଏଣେତେଣେ ବୁଲୁଥିଲେ ଆଉ ଯାହାକୁ ବି ଦେଖୁଥିଲେ, ବାସ୍ ଗୋଟିଏ ପ୍ରଶ୍ନ ପଚାରୁଥିଲେ, "ଆପଣ ମୋ ବାପାଙ୍କୁ ଦେଖିଛନ୍ତି କି?" ଠିକ୍ ଏତିକି ବେଳେ ସେଠାରେ ପହଞ୍ଚିଲେ ସ୍ୱୟଂ ବୁଦ୍ଧ। କିନ୍ତୁ ସେ ତାଙ୍କୁ ସାଧାରଣ ଲୋକଙ୍କ ଭଳି ସାନ୍ତ୍ୱନା ଦେଲେନି, ବରଂ ଏମିତି ଗୋଟେ ଅଜବ ପ୍ରଶ୍ନ ପଚାରିଲେ ଯାହା ସେ ଲୋକର ଚିନ୍ତାର ଧାରାକୁ ପୂରାପୂରି ବଦଳାଇ ଦେଲା। ବୁଦ୍ଧ ପଚାରିଲେ, "ତୁମେ କେଉଁ ବାପାଙ୍କୁ ଖୋଜୁଛ? ଏହି ଜନ୍ମର ବାପାଙ୍କୁ ନା ତୁମର ଅଗଣିତ ପୂର୍ବଜନ୍ମର ବାପାମାନଙ୍କ ଭିତରୁ କାହାକୁ?" ଆଜିକାଲିର ମନୋବିଜ୍ଞାନରେ ଏହାକୁ କୁହାଯାଏ ପ୍ୟାଟର୍ନ ବ୍ରେକ୍, ମାନେ ଗୋଟେ ଚାଲୁଥିବା ଚିନ୍ତାଧାରାକୁ ଭାଙ୍ଗିଦେବା। ବୁଦ୍ଧଙ୍କର ସେଇ ଗୋଟିଏ ପ୍ରଶ୍ନ ସେ ଲୋକର ଧ୍ୟାନକୁ ତାର ସେ ମୁହୂର୍ତ୍ତର ଦୁଃଖରୁ ହଟେଇ ଏକଦମ ଅନନ୍ତ କାଳର ଚିନ୍ତା ଆଡ଼କୁ ନେଇଗଲା। ତାର ଛୋଟ ଦୁଃଖଟା ହଠାତ୍ ବହୁତ ବଡ଼ ଦୃଶ୍ୟପଟରେ ହଜିଗଲା। ଆଉ ଜାଣନ୍ତି, ଏଇ ଦୃଷ୍ଟିକୋଣ ବଦଳିବାର ପ୍ରଭାବ କ'ଣ ହେଲା? ଏକଦମ ତତ୍କ୍ଷଣାତ୍ ସେ ଲୋକର ଶୋକ ବୁଝାମଣାରେ ବଦଳିଗଲା। ତା ମନ ଶାନ୍ତ ହୋଇଗଲା ଆଉ ଏବେ ସେ ବୁଦ୍ଧଙ୍କ ଜ୍ଞାନ ଗ୍ରହଣ କରିବା ପାଇଁ ପୂରାପୂରି ପ୍ରସ୍ତୁତ ଥିଲା। ଏହାପରେ ଯେତେବେଳେ ବାକି ଭିକ୍ଷୁମାନେ ବୁଦ୍ଧଙ୍କର ଏହି ଚତୁରତାର ପ୍ରଶଂସା କଲେ, ସେତେବେଳେ ବୁଦ୍ଧ କହିଲେ, "ମୁଁ ଏମିତି କାମ ଆଗରୁ ବି କରିଛି।" ଆଉ ଏଠିକି କହି ସେ ଆଉ ଗୋଟେ କାହାଣୀ ଆରମ୍ଭ କଲେ। ଏଥର କାହାଣୀ ଥିଲା ତାଙ୍କର ଏକ ପୂର୍ବଜନ୍ମର, ଯେତେବେଳେ ସେ ବାରାଣସୀରେ ଥିଲେ। ତେବେ ଏଇ ଦ୍ୱିତୀୟ କାହାଣୀର ନାୟକ ହେଉଛନ୍ତି ସୁଜାତ, ଜଣେ ବହୁତ ବୁଦ୍ଧିମାନ ପୁଅ। ସେ ଦେଖିଲେ ତାଙ୍କ ବାପା ନିଜ ବାପାଙ୍କ ମୃତ୍ୟୁରେ, ମାନେ ସୁଜାତଙ୍କ ଜେଜେବାପାଙ୍କ ମୃତ୍ୟୁରେ ଶୋକରେ ବୁଡ଼ି ରହିଛନ୍ତି। ତେଣୁ ତାଙ୍କୁ ସେ ଦୁଃଖରୁ ବାହାର କରିବା ପାଇଁ ସେ ଗୋଟେ ଅଜବ ଯୋଜନା ତିଆରି କଲେ। ସୁଜାତ କ'ଣ କଲେ? ସେ ସହର ବାହାରକୁ ଯାଇ ଗୋଟେ ମଲା ବଳଦ ପାଖରେ ବସିଲେ ଆଉ ତାକୁ ଘାସ ଖୁଆଇବାର ଅଭିନୟ କଲେ। ଜୋରରେ ପାଟି କରି କହିଲେ, "ଖା, ପିଇ।" ତାଙ୍କର ଉଦ୍ଦେଶ୍ୟ ଥିଲା ଲୋକେ ତାଙ୍କୁ ପାଗଳ ଭାବିବେ, କାରଣ ସେ ଜାଣିଥିଲେ ଏ ଖବର ନିଶ୍ଚିତ ଭାବରେ ତାଙ୍କ ବାପାଙ୍କ କାନରେ ଯାଇ ପଡ଼ିବ। ଆଉ ଠିକ୍ ସେୟା ହିଁ ହେଲା। ଯେମିତି ହିଁ ବାପା ଏ ଖବର ପାଇଲେ, ତାଙ୍କର ନିଜ ବାପାଙ୍କ ପାଇଁ ଥିବା ଦୁଃଖ କୁଆଡ଼େ ଗାୟବ ହୋଇଗଲା। ତା ବଦଳରେ ପୁଅ ପାଇଁ ଚିନ୍ତା ଆଉ ରାଗ ମନକୁ ଆସିଗଲା। ଏହି ନୂଆ ଆଉ ଶକ୍ତିଶାଳୀ ଭାବନା ତାଙ୍କୁ ତୁରନ୍ତ କିଛି କରିବାକୁ ବାଧ୍ୟ କଲା ଆଉ ତାଙ୍କର ଶୋକକୁ ପୂରାପୂରି ଘୋଡ଼େଇ ଦେଲା। ବାପା ତ ରାଗରେ ଏକଦମ ନିଆଁବାଣ ହେଇ ସିଧା ସୁଜାତଙ୍କ ପାଖରେ ପହଞ୍ଚିଗଲେ ଆଉ ପାଟି କଲେ, "ତୁ କ'ଣ ପାଗଳ ହେଇଗଲୁ, ମୂର୍ଖ? ଗୋଟେ ମଲା ବଳଦ କେମିତି ଘାସ ଖାଇବ ବା ପାଣି ପିଇବ?" ଦେଖନ୍ତୁ, ଏହି ସମୟରେ ସେ ପୂରାପୂରି ତର୍କ ଆଉ ଯୁକ୍ତିର କଥା କହୁଥିଲେ। ନିଜେ ଯେ କିଛି ସମୟ ତଳେ ଭାବନାରେ ବୁଡ଼ି ରହିଥିଲେ, ସେ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏଇଠି ଥିଲା ସୁଜାତଙ୍କର ଅସଲ ଚାଲ। ସେ ଶାନ୍ତ ଭାବରେ ଉତ୍ତର ଦେଲେ, "ହଁ ବାପା, ଆପଣ ଠିକ୍ କହୁଛନ୍ତି। କିନ୍ତୁ ଦେଖନ୍ତୁ, ଏ ବଳଦର ଶରୀର ତ ପୂରା ଅଛି, ହେଲେ ଜେଜେବାପାଙ୍କର ତ ଏବେ କେବଳ ପାଉଁଶର ଗଦା। ତେବେ କୁହନ୍ତୁ, ଆମ ଦୁହିଁଙ୍କ ଭିତରୁ ବେଶୀ ମୂର୍ଖ କିଏ?" ସୁଜାତ ନିଜ ବାପାଙ୍କ ତର୍କକୁ ତାଙ୍କରି ବିରୁଦ୍ଧରେ ବ୍ୟବହାର କଲେ। ଏ କଥା ଶୁଣି ବାପାଙ୍କୁ ଯେମିତି ଗୋଟେ ଶକ୍ତ ଝଟକା ଲାଗିଲା। ଠିକ୍ ସେଇ ମୁହୂର୍ତ୍ତରେ ବାପା ଜଣକ ସବୁକିଛି ବୁଝିପାରିଲେ। ସେ ନିଜର ଭୁଲ ଦେଖିପାରିଲେ ଆଉ ନିଜ ପୁଅର ଜ୍ଞାନକୁ ବି ଚିହ୍ନିପାରିଲେ। ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଦୁଃଖ ଦୂର ହୋଇଗଲା। ସେ ନିଜ ପୁଅର ଏଭଳି ବୁଦ୍ଧି ଆଉ କରୁଣା ଦେଖି ତାର ଖୁବ୍ ପ୍ରଶଂସା କଲେ। କାହାଣୀ ଏଇଠି ସରିଲା, କିନ୍ତୁ ଅସଲ କଥା ବାକି ଥିଲା। କାହାଣୀ ଶେଷରେ ବୁଦ୍ଧ ଭିକ୍ଷୁମାନଙ୍କୁ କହିଲେ, "ସେହି ଜନ୍ମରେ ମୁଁ ହିଁ ସୁଜାତ ଥିଲି।" ଏଇ ଗୋଟିଏ ବାକ୍ୟ ପୁରା କାହାଣୀର ମାନେ ବଦଳିଦେଲା। ଏଇଟା କେବଳ ଗୋଟେ ଗପ ନୁହେଁ, ବରଂ ବୁଦ୍ଧଙ୍କ ନିଜ ଅନୁଭୂତିରୁ ମିଳିଥିବା ଏକ ଶିକ୍ଷା। ତେବେ ଏଇ ଦୁଇଟି ଯାକ ଅଲଗା ଅଲଗା କାହାଣୀକୁ ଯୋଡ଼ୁଛି କ'ଣ? ସେଇଟା ହେଉଛି ବୌଦ୍ଧ ଧର୍ମର ଏକ ମୂଳ ସିଦ୍ଧାନ୍ତ, ଉପାୟ କୌଶଲ୍ୟ। ଏହାର ସରଳ ଅର୍ଥ ହେଲା ସଠିକ୍ ଲୋକ ପାଇଁ ସଠିକ୍ ସମୟରେ ସଠିକ୍ ଉପାୟ ବାଛିବାର ଜ୍ଞାନ। ଦେଖନ୍ତୁ, ବୁଦ୍ଧ ଆଉ ସୁଜାତଙ୍କ ଉପାୟ ପୂରାପୂରି ଅଲଗା ଥିଲା, କିନ୍ତୁ ଦୁହିଁଙ୍କର ଲକ୍ଷ୍ୟ ଥିଲା ଗୋଟିଏ, ଜଣକୁ ଦୁଃଖରୁ ମୁକ୍ତ କରିବା। ଆଚ୍ଛା, ଏସବୁ ତ ଗଲା ପୁରୁଣା କାହାଣୀ, କିନ୍ତୁ ଏଥିରୁ ଆମେ ଆଜିର ସମୟ ପାଇଁ କ'ଣ ଶିଖିପାରିବା? ଆମ ନିଜ ଜୀବନରେ ଏହାକୁ କେମିତି ବ୍ୟବହାର କରିପାରିବା? ଚାଲନ୍ତୁ ସେ ବିଷୟରେ ଟିକେ ଦେଖିବା। ଏଠି ଆମ ପାଖରେ ଦୁଇଟା ବହୁତ ଶକ୍ତିଶାଳୀ ଉପାୟ ଅଛି। ପ୍ରଥମଟି ହେଲା ବୁଦ୍ଧଙ୍କ ରାସ୍ତା, ଯାହା ଦୃଷ୍ଟିକୋଣ ଉପରେ କାମ କରେ। ଏହା ଆମ ଛୋଟ ସମସ୍ୟାକୁ ବ୍ରହ୍ମାଣ୍ଡର ବିଶାଳ ପରିପ୍ରେକ୍ଷୀରେ ରଖି ତାକୁ ଏକଦମ ଛୋଟ କରିଦିଏ। ଆଉ ଦ୍ୱିତୀୟଟି ହେଲା ସୁଜାତାଙ୍କ ରାସ୍ତା, ଯାହା ତର୍କକୁ ବ୍ୟବହାର କରେ। ଏହା ଆମ ଭାବନା ଭିତରେ ଲୁଚି ରହିଥିବା ଅଯୌକ୍ତିକ କଥାକୁ ପଦାକୁ ଆଣି ଭାବନାର ଜାଲକୁ କାଟିଦିଏ। ତେବେ ଏ ପୂରା ଆଲୋଚନାରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା, ଭାବନାକୁ ନିୟନ୍ତ୍ରଣ କରିବାର ମାନେ ତାକୁ ଚାପିଦେବା ନୁହେଁ। ଦ୍ୱିତୀୟରେ, କେବଳ ଦୃଷ୍ଟିକୋଣ ବଦଳିଦେଲେ ବି ବଡ଼ ସମସ୍ୟାର ପ୍ରଭାବ କମିଯାଇପାରେ। ତୃତୀୟରେ, ତର୍କ ବା ଯୁକ୍ତିକୁ ବ୍ୟବହାର କରି ଭାବନାର ଅଡ଼ୁଆ ସୂତାକୁ ଖୋଲାଯାଇପାରେ। ଆଉ ସବୁଠୁ ବଡ଼ କଥା ହେଲା, କେବେ କେବେ ସାନ୍ତ୍ୱନାର ଗରମ ଚାଦରଠୁ ବୁଦ୍ଧିର ତୀକ୍ଷ୍ଣ ଛୁରୀ ବେଶୀ କାମରେ ଆସେ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ରହିଲା। ଯେତେବେଳେ ଭାବନାର ବନ୍ୟାରେ ଆମେ ଭାସି ଯାଉଥାଉ, ସେତେବେଳେ କ'ଣ ଲୋହ ଗଡ଼େଇବା ଅପେକ୍ଷା ଗୋଟେ ଠିକ୍ ପ୍ରଶ୍ନ ପଚାରିବା ବେଶୀ ଶକ୍ତିଶାଳୀ ହୋଇପାରେ? ଏ କାହାଣୀ ତ ସେଇଆ ହିଁ କହୁଛି। ହୁଏତ ଗୋଟେ ସଠିକ୍ ପ୍ରଶ୍ନ କିମ୍ବା ଗୋଟେ ସଠିକ୍ ତର୍କ ଆମ ଭାବନାର ଝଡ଼କୁ ଶାନ୍ତ କରିପାରେ। ଏ ବିଷୟରେ ନିଶ୍ଚୟ ଭାବିବେ। ଆଜି ପାଇଁ ଏତିକି। ଧନ୍ୟବାଦ।